ଖାଲି ଜାଗାକୁ ଯିବା ନାହିଁ, କୌଣସି ଗଛ ତଳେ ରହିବା ନାହିଁ ବଜ୍ରପାତ ହେବା ସମୟରେ ଏବଂ ଠିକ୍ ଜାଗାରେ ଲୁଚିକି ରହିବା ହେଲା। ତାପରେ ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ବାକ୍ୟ ପାଖରେ ସକି ଚିହ୍ନ ଦିଅ। ଆଚ୍ଛା, ତତଳା ଜିନିଷକୁ ଖାଲି ହାତରେ ଉଠାଇବା ଭୁଲ, ଖେଳର ନିୟମ ମାନି ଖେଳିବା ଠିକ୍। ବୁଝିହେଲା? ତାପରେ ଏତିକି ହିଁ ଥିଲା ପିଲାମାନେ ତମର ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ।